हेलो हाय नमस्कार फ्रेंड्स आपन पुणी गोटे नुआ भिडियो को वेलकम आज टिके एते सकाल रु ब्लॉगिंग होउच माने आपन भाबी परथिबे काहेकि स्टार्टिंग करू छ अमर जने गेस्ट आसीबार छ अमर शो को आज तो सी हेले ओजा बहुत दिन पर तांको स देखा हबो आ ओजा जने बहुत बढ़िया मजालिया लोक तो आपन भिडियो शेष पर्यंत देखले जानि परिबे तो ओजा पई आमे किछि ना किछि त व्यवस्था करय पड़े जे तांको खाइबा प्रति बहुत दुर्बलता तो चालंतु आमे भिडियो स्टार्ट करबा आ आपन शेष पर्यंत देखंतु भिडियो को लाइक शेयर कमेंट करय जमार भूलिबेनि ପାନ ହଉଛି ଶିବା ସୁରବୀ ପାନ ଆମ ଗାଁ ନେକୁଳ ନନାର ପାନ ହାଲୋ ନୋ ହାଲୋ କୋ ଖାଲି ତ ଫୋନ ବ୍ୟସ୍ତ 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 କୋଉଠି ରୋଷେଇବାସ ଚାଲିଯିବ ନଦୀ ବନ୍ଧ ପିଲାଦିନେ କେତେ ଭୋଜି କରୁଛୁ ରେ ହଁ ପୁରୁଣା ଡାଲମା ଟୁଙ୍ଗୁଡ଼ି ଉଷୁନା ଭାତ ଖଟା କେତେ ଭୋଜି ଏଇଟା ବଢ଼ିଆ ଜାଗା ପସନ୍ଦ କରୁଛ ମୁଁ ଡାଉଟରେ ବାପା ନହେଲେ କାହାକୁ ଗୋଟେ ରଘୁକୁ ହଉ ନହେଲେ ପେଣ୍ଟୁ ଗୋଟେ ପଠେଇଟେ ବୁଢ଼ା ଲୋକ ହେଲେନି ତ ମୁଁ ଡାଉଟ ଗାଡ଼ି ଡରିଲେ ହେଲମେଟ ପିନ୍ଧିବା ଦରକାର ବୁଝିଲୁ ବାପା ଗାଡ଼ିର କାଗଜ ପତ୍ର ଠିକ କରିବା ଦରକାର ସରକାର ତୁ ତ ଟିକେ ଠିକ ଆଣୁନୁ ହେଲମେଟ ନା ଗାଡ଼ି ଘେଘେ ବୁଲଉଛୁ ବାପା ସୁରକ୍ଷା କେମିତି ପାଇବ ରେ ବାପା କଥା ମନେ ରଖୁଛୁ ବାପା ଠିକ କଥା କହେ ସୋ ଗାଇଜ ଆମେ ବର୍ତ୍ତମାନ ଆସିକି ଆମ ଜାଗାରେ ପହଞ୍ଚି ଯାଇଛୁ ଆଜି ହବ ଚିକେନ କଷାକୁ ପୁରୀ ଆପଣମାନେ ଦେଖିବେ ନିଶ୍ଚିତ ଠୁଙ୍କା ପୁରୀ ବଡ଼ ବଡ଼ ପୁରୀ କରିବା ଆଜି ଅଜା ଆସୁଛନ୍ତି ଯେହେତୁ ଏତେ ଦିନ ପରେ ଅଜାଙ୍କ ପାଇଁ ଟିକେ ବଡ଼ ବଡ଼ ଠୁଙ୍କା ପୁରୀ କରିବା ତା ସହିତ ଚିକେନ କଷା ହବ ଆଉ ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଅଜା କେମିତି ମଜା କରୁଛନ୍ତି ଆମ ସହିତ ଆପଣ ସେଇଟା ବି ଦେଖିବେ ତ ସେ ପର୍ଯ୍ୟନ୍ତ ଭିଡ଼ିଓ ପୁରା କଣ୍ଟିନ୍ୟୁଅସ୍ କରି ଦେଖନ୍ତୁ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ତ ସାଙ୍ଗମାନେ ଚିକେନ କଷା କରିବା ପାଇଁ ଫାଷ୍ଟ ଆମେ କଡ଼େଇ ଗରମ ହେଇଗଲାଣି ଆମେ ତେଲ ଦେଇଦେବା ନାତିଆ କହୁଥିଲା ନଦୀ କାନ୍ଥ ଗଛ ଅଛି ଦେଖି ଟାଇମଟା ଦେଖିବା କେତେଟା ହେଲାଣି ଯେ ଆଜି ମଣିଷ ଝାଳ ନାଳ ହେଇଗଲାଣି ଏ ହୁଡ଼ା ଗଡ଼ି ଉଠି ଉଠି ଆଉ ଦେଖିବା ପିଲାଦିନେ କେତେ ଡାଲମା ଭାତ ଆଉ ସାଙ୍ଗମାନେ ବର୍ତ୍ତମାନ ଆମ ଅଜା ବହୁତ କଷ୍ଟ କରିକି ଆମ ପାଖକୁ ପହଞ୍ଚିଲେ ତାଙ୍କ ପାଇଁ ଆମେ ଆଜି ଚିକେନ କଷା କରୁଛୁ ତ ଅଜାକୁ ଗୋଟେ ଆପଣ ଅଜା ପାଇଁ ଗୋଟେ ଭିଡିଓକୁ ଲାଇକ୍ ଦେଇଦିଅନ୍ତୁ ଅଜା କଣ ଆମ କଷ୍ଟମର ଅଜା କଣ ଆମ କଷ୍ଟମର ସରି କହିଥିଲେ ଆପଣଙ୍କ ଅଜା କୁହନ୍ତୁ କିଛି ଆମ ସବସ୍କ୍ରାଇବରକୁ ଆଉ ଯାହା ହଉ ଆମର ନାତିଆଟି ଭଲ ଭାବନା ପିଲାଟି ଭାବି ଯେମିତି କାମ କରେ ଆଉ ଆପଣ ମାନଙ୍କ ଟିକେ ଲାଇକ କରିବେ ନାତିଆକୁ ଟିକେ ଚାହିଁଦେବେ ଆଉ ସବସ୍କ୍ରାଇବ କରିବେ ଟିକେ ନାତିଆଟା ଆଗକୁ ଆପଣଙ୍କୁ ଭଲ ପାଇ ଅଛି ମୁଁ ଦଣ୍ଡପତ କରୁଛି ହୁଡ଼ା ଗାଡି ଉଠିକି ଆସିଲି ଆଜି ତମ ମନ ଖୁସି ତମ ଆଇ ବି ଦେଇନଥିବ ଖାଇବାକୁ ଏମିତି କଣ କହୁଛ ମତେ ପୁରୀକି ଚିକେନ କଷା କରିଛି ତମ ମନ ପସନ୍ଦର ହଉ ପ୍ରେମିତା ତ ପାଗଳ ଖାଲି ହଉଛି ହଉ ପ୍ରେମ କରୁ ହଉ ସାଙ୍ଗମାନେ ଆମେ ଲେଟ୍ କରିବାନି ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି ଆମେ ଚାଲନ୍ତୁ ଭିଡିଓ ପୁରା କଣ୍ଟିନ୍ୟୁ କରିବା କାମରେ ଆମର ଏବେ ପିଆଜ ପଡ଼ିଗଲା ଟିକେ ପିଆଜକୁ ଟିକେ ଯୋଉ ଅଦା ରସୁଣ ପେଷ୍ଟ ଟିକେ କଷେଇ ଦେଖ
बटन दबा देंगे अट्टा बेला चलचे आउ हमरो नक्टु अदा कुआ वाले आयो रे मा नक्टु अदा को हमरो अपेक्षा दहौ नातिया मोर केते परिश्रम कलाणी हरे नातिया आवा हलु नाही करदा मोर ठीक ठाक है बोललो अट्टा हो खाली बोललो स्कूल ले हा हा ओ तते भल्ला बहुटा मिलि बरे बापा जाहौ मते केते भलो पाए मोर नातिया आउ जाहौ मते खलियाणी की दे देलाणी आ पडे तरेडी हे गलाणी पूरी कि चिकन एथरो भोजन करिया बापा आनो रे बापा अजा को पूरी दबा हा केते राजा आज खाइबो आज तो पेट फुल करबी रे आयो रे मा जी अजा खाइबे चिकन कसा को पूरी कोन अजा खुशी ता बहुत खुशी रे बापा तमा पुते बहुत खुशी है गली आउ मते खाए की को अजा तम टेस्ट केमति लागो हो देखिए चिकन कसा पूरी केमति लागो जे खाया चलो जाहु खाई बाल दी भारी सुपर लागु जी भारी बढ़िया खाई बा अच्छा अदा आई एम दी केते दे छन ने आई बुढ़िया लाने रे से कोन तब र घर पाड़े चिता जाहु बढ़िया खाई बा शांति नहीं लाने मते बापा